ଆମର ପ୍ରସ୍ତୁତିଟା ସରିଯାଇଛେ, ସବୁ ସରଞ୍ଜାମଟା ସଫା ସୁତୁରା ଯାଇଁତେ ମନ୍ଦିର କରିଛୁଁ। ଆମର ଚତୁର୍ଥୀ ଦିନ ଏକା ଆମେ ରାତିରେ ସମଲେଶ୍ୱରୀ ମାଆଙ୍କୁ ଭୋଗ ଲଗାସୁଁ, ଆର ଦିନ ଲୋକମାନେ ଖାଇସନ୍ ସେ ଭୋଗ ନେଇକରି। ଆର ଏ ବର୍ଷ ତ କରୋନାର କଟକଣା ଅଛି, ସବୁ ଲୋକ ଆସିକରି ଦର୍ଶନ କରନ୍, ମାତ୍ର ଏ ବର୍ଷ ବନ୍ଦ ରହିବା ମନ୍ଦିର। ଏବେ ଟାଇମ୍କେ ଅପେକ୍ଷା ଆମେ କରିଛୁଁ, ଟାଇମ୍ ଆସିଲେ ସବୁ ଭୋଗ ରାଗ ଲଗାଇକରି ସବୁ। ଆମର ଏଇ ବର୍ଷ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଲାଗି ସବୁ ପରିସ୍ଥିତି ସରିଯାଇଛେ। ଆମର ରକ୍ତାମ୍ବରୀ ଏବଂ ସମଲେଶ୍ୱରୀ ମନ୍ଦିର ଲାଗିଲା ପରେ ଏ ବର୍ଷ 23 ତାରିଖ ଦିନ ଜନସାଧାରଣ ଖାଇବେ, ଏବଂ ଏ ବର୍ଷ ଏଇ COVID-19 ପ୍ୟାଣ୍ଡେମିକ୍ ପାଇଁ ଲୋକଙ୍କର ଉତ୍ସାହ ଟିକେ ନାହିଁ, କିନ୍ତୁ ଆମର ଯେହେତୁ ପରମ୍ପରାକୁ ଆମକୁ ମାନିବାକୁ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ଯାହା ଯାହା ଘର ଦ୍ୱାରା ସଫା ସୁତୁରା କରି କୁରେପତ୍ର ଆଉ ଯାହା ଯାହା ଯାବତୀୟ ଯାହା ଲାଗେ ଆମର ପୂଜାପାଠରେ ତାର ବ୍ୟବସ୍ଥାରେ ସମସ୍ତେ ଅଛନ୍ତି, ଏବଂ ମାଆ ରକ୍ତାମ୍ବରୀ ଓ ସମଲେଶ୍ୱରୀ ମନ୍ଦିର ମଧ୍ୟ ଲୋକଙ୍କ ପାଇଁ ଏଇ ବର୍ଷ ବନ୍ଦ ରହିବ। ତ ଗଣେଶ ପୂଜାରେ ନର୍ମାଲି ଯଦି ପବ୍ଲିକ ଲେଭେଲରେ ହେବ ତ ବହୁତ ଭିଡ଼ ହେବ, ତେଣୁ ଆମର ସମସ୍ତଙ୍କୁ ଅନୁରୋଧ ସେମାନେ କେହି ବି ଗଣେଶ ପୂଜା କରନ୍ତୁ ନାହିଁ, କେବଳ ଯେଉଁମାନେ କରୁଛନ୍ତି ବ୍ୟକ୍ତିଗତ ସ୍ତରରେ ଘର ଭିତରେ କରନ୍ତୁ, ଏବଂ କୌଣସି ପରିସ୍ଥିତିରେ 20 ଜଣରୁ ଉର୍ଦ୍ଧ୍ୱ ଲୋକ ଗୋଟିଏ ଜାଗାରେ ଆସେମ୍ବଲ ହୋଇକରି ଗଣେଶ ପୂଜା ବିଧି ପାଳନ କରିବେ ନାହିଁ। ଏବଂ ଗଣେଶ ପୂଜା ପାଇଁ NSE ଏରିଆରେ ଯଦି କିଏ ବ୍ୟକ୍ତିଗତ ସ୍ତରରେ କରିବେ ସେଥିପାଇଁ ପରମିଶନ ଦରକାର ନାହିଁ, କିନ୍ତୁ ଯଦି ପବ୍ଲିକ ସ୍ତରରେ କରିବେ ଦେନ୍ ସବ୍ କଲେକ୍ଟରଙ୍କ ଠାରୁ ରିଟିନ୍ରେ ପରମିଶନ ଆବଶ୍ୟକ ରହିବ। ସେହିପରି ଯେତେବେଳେ ଗଣେଶ ବିସର୍ଜନ କରିବେ ସେ ମ୍ୟାକ୍ସିମମ୍ ଗହଳି ସେଠି 10 ଜଣରୁ ଅଧିକ ଆଲାଉ କରାଯିବ ନାହିଁ, ଆଉ ପ୍ରତି ସମୟରେ ସୋସିଆଲ ଡିଷ୍ଟାନ୍ସିଂ ମିନିମମ୍ 6 ଫୁଟ ଦୂରତା ସେମାନେ ବଜାୟ ରଖିବେ। ନୂଆଖାଇ ଗୋଟେ ବ୍ୟକ୍ତିଗତ ପର୍ବ, ଯେଉଁଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗୁରୁତ୍ୱପୂର୍ଣ୍ଣ ପର୍ବ, ଏହି ସମୟରେ ଯେଉଁ କଲଚରାଲ ପ୍ରୋଗ୍ରାମ କରାଯାଏ ସେଗୁଡ଼ିକ ଏବେ କୋଭିଡ୍ ଯୋଗୁଁ ମନା କରାହେଉଛି, ତେଣୁ ଗାଁ ଗାଁ ଲେଭେଲରେ ସେସବୁ ଉତ୍ସବ ପାଳନ କରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ, ପରିବାର ଭିତରେ ହିଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ନୂଆଖାଇ ପାଳନ କରନ୍ତୁ। ଏ ବର୍ଷ ନୂଆଖାଇ କାଁ ଶ୍ରଦ୍ଧା ଗିର୍ଦ୍ଧା ହେବା, ଏନ୍ତା ତ COVID-19 ଲାଗି ସବୁ ବନ୍ଦ ହେଇଯାଇଛେ, ଆରୁ ପେନ୍ ବର୍ଷା ତ ଏନ୍ତା ହଉଛେ, ଆରୁ ପରମ୍ପରାକେ ଆରୁ ଛାଡ଼ି ହେବା କେଁ? ପରମ୍ପରା ତ ଯେନ୍ଟା ଚାଲିଛେ ସେଟା ଚାଲ୍ବା, ଆରୁ ହେନ୍ତି ଆସୁଛେ, କେନ୍ ବର୍ଷେ ବି ଏମିତି ନେଇ ହେଇଥାଇ, ଇ ବର୍ଷର ଲାଗି ବହୁତ କଠିନରେ ଚାଲ୍ବାକୁ ପଡ଼ୁଛେ। ନୂଆଖାଇ ମହଲ କିଛି ସବୁ ଶୂନଶାନ ପଡ଼ିଛେ, ହେନ୍ତା ତ ଲେକିନ୍ ଯାର ଯାର ଘରେ ସେ ମାନ୍ବାକେ ପଡ଼୍ବା, ଖାଇବାକେ ପଡ଼୍ବା।